ସହରର ଅନେକ କ୍ଲବ ଓ କମିଟି ବେଶ ଉତ୍ସାହର ସହିତ ଏଥର ପାଳିବେ ସାମୂହିକ ଗଣେଶ ପୂଜା। ମାତ୍ର ପୂଜା କିଛି ଲୋକ ଭକ୍ତି ଓ ଶ୍ରଦ୍ଧା ପାଇଁ ନୁହେଁ, ସୌକ ପାଇଁ ପାଳୁଥିବା ଦେଖିବାକୁ ମିଳିଛି। ଅଶୋଭନୀୟ ମୂର୍ତ୍ତି ପାଇ କାରିଗରକୁ ବଇନା ଦେଉଛନ୍ତି। କାରିଗର ମଧ୍ୟ ଅଧିକ ଟଙ୍କା ଲୋଭରେ ପୁଷ୍ପା ଷ୍ଟାଇଲ ବାହୁବଳି କୋଟ ସୁଟ ପିନ୍ଧା ଗଣେଶ ତିଆରି କରୁଛନ୍ତି। ତେବେ ଏହାକୁ ବେଶ ଗୁରୁତର ଭାବରେ ନେଇଛି କଟକ କମିଶନରେଟ ପୋଲିସ। ଯଦି କିଏ ଗଣେଶ ମୂର୍ତ୍ତି ବିକୃତ କରୁଥିବ ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କଟକ ଡିସିପି ସୂଚାଇ ଦେଇଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲୁ, ସମସ୍ତଙ୍କୁ ଆହ୍ୱାନ ଆପିଲ କରିଥିଲୁ ଯେ କୌଣସି ଏମିତି ଜିନିଷ ଗୋଟେ ପୂଜାରେ ନ କରିବା ପାଇଁ, ଯଦ୍ୱାରା ଆମର ଭାବବେଗ, ଧାର୍ମିକ ଭାବବେଗ ବା ଧାର୍ମିକ ଭାବନା ପ୍ରତି କିଛି ଆଘାତ ହେବ। କିନ୍ତୁ ଯଦି କାହାର ଭାବବେଗ ଆଘାତ ହେଉଛି ବା କିଛି ପ୍ରୋବ୍ଲେମ ବା ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଆରାଇଜ୍ କରିବା ପାଇଁ ଯଦି ଆମେ ଭାବିଲୁ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଇନଗତ ଦିଗର ମଧ୍ୟ ତର୍ଜମା କରି ତାଙ୍କୁ ନିବୃତ୍ତ କରିବୁ ଏ ପ୍ରକାର କାର୍ଯ୍ୟକ୍ରମ କରିବା। ଦୀର୍ଘ 2 ବର୍ଷର ଅନ୍ତର ପରେ ଚଳିତ ବର୍ଷ କ୍ଲବ ମାନଙ୍କରେ ପାଳନ ହେବାକୁ ଯାଉଛି ଗଣେଶ ପୂଜା, ସେଥିପାଇଁ ଏବେଠାରୁ ଉତ୍ସାହ। କାଠଗଡ଼ା ସାହିରେ ମୂର୍ତ୍ତି ନିର୍ମାଣରେ କାରିଗର ଲାଗିଥିଲା ବେଳେ ବରିଷ୍ଠ ଶିଳ୍ପୀ ଅଶୋଭନୀୟ ତଥା ବିକୃତ ମୂର୍ତ୍ତି ତିଆରିକୁ ନାପସନ୍ଦ କରିଛନ୍ତି। ପୂର୍ବରୁ ଏପରି ହେଉନଥିଲା, ଏବେ କିଛି କାରିଗର ଅଧିକ ଟଙ୍କା ଆଶାରେ ଏପରି କାର୍ଯ୍ୟ କରୁଛନ୍ତି ଯାହା ନିନ୍ଦନୀୟ। ହିନ୍ଦୁ ସେନା ମଧ୍ୟ ପୋଲିସର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ହିନ୍ଦୁ ଧର୍ମୀୟ ଭାବନାକୁ ଯିଏ କୁଠାରଘାତ କରିବ ତାକୁ ବିରୋଧ କରିବା ସହ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି। ମୃତ ଭାବରେ କୌଣସି ଗଣେଶ ମୂର୍ତ୍ତି ହେବା ଉଚିତ ନୁହଁ। ମଝିରେ ସବୁ ମୋଟରସାଇକେଲରେ ବସାଉଥିଲେ ଗଣେଶକୁ, ସେଇଟା ଆମେ ବିରୋଧ କରିଥିଲୁ। ଏଇଟା ଆମର କଳାର ଅପଭ୍ରଂଶ ହେଉଛି। ତ ଦୁଃଖ ଲାଗିବ ଯେହେତୁ ଆମେ ଜଣେ ଶିଳ୍ପୀ, ଆମ ପାଖରେ ବିକୃତ ହେବା ବହୁତ ଦୁର୍ଭାଗ୍ୟର କଥା। ଯେଉଁମାନେ ଏଇଭଳି ବିକୃତ କରୁଛନ୍ତି ଆମ ଭଗବାନଙ୍କୁ କରିବେ, ଆମେ ତାଙ୍କମାନଙ୍କ ବିରୁଦ୍ଧରେ ଆମେ ସେହି ସ୍ଥାନୀୟ ଥାନାରେ FIR ଦେବା ସହିତ ଆମେ ଏହାକୁ ବିରୋଧ କରିବୁ। ଦରକାର ପଡ଼ିବ ସେ ପୂଜା କମିଟିରେ ପୂଜା ବନ୍ଦ କରିବା ପାଇଁ ମଧ୍ୟ ବାଧ୍ୟ। ମନରେ ଗୋଟେ ମାନେ ଭାବନା ଆସିବ ଯେ ଆମେ ଗୋଟେ ମୂର୍ତ୍ତିକି ମାନେ ଠାକୁରଙ୍କୁ ପୂଜା କରୁଛୁ, ଯଦି ବିକୃତ ମୂର୍ତ୍ତି ତିଆରି କରିବା କି ସିଗାରେଟ୍ ଦେବ କି ଜୋତା ପିନ୍ଧିଦେବ, ସେସବୁ ଗଣେଶ କରିବା ଦ୍ୱାରା ମାନେ ଧର୍ମ ଭାବନାଟା କ୍ଷତିକାରକ ହେବ। ତେଣୁ ଯାହା ଯିଏ ବି ଯେଉଁଠୁ ବନାନ୍ତୁ ନା କାହିଁକି ମାନେ ଠିକ୍ ଭାବରେ ଗଣେଶଟା ବନାନ୍ତୁ, ଯେମିତି ପୂଜା ପାଇବା ପାଇଁ ଯୋଗ୍ୟ। କୌଣସି ଦେବାଦେବୀଙ୍କୁ ବିକୃତ ନ କରି ସଂସ୍କୃତି ଓ ପରମ୍ପରା ରକ୍ଷା କରି ପୂଜା କରିବା ଆବଶ୍ୟକ ବୋଲି କହିଛନ୍ତି ବିଭିନ୍ନ କ୍ଲବର ସଦସ୍ୟ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।